ଆଜିର ଏହି ମାହିନ୍ଦ୍ର ବେଳାରେ ମୋର ଅତି ଆପଣାର ଶିକ୍ଷାର୍ଥୀ ଭାଇ ଭଉଣୀମାନଙ୍କୁ ମୁଁ ପଞ୍ଚାନନ ତ୍ରିପାଠୀ ଜଣାଉଛି ମୋର ପ୍ରାଣ ପ୍ରାଚୁର୍ଯ୍ୟ ଭରା ସ୍ୱାଗତ ଅଭିନନ୍ଦନ। ଆମେ କୌଣସି କବିତା ପ୍ରବନ୍ଧ ଏସବୁ ପଢ଼ୁଛୁ, ପ୍ରଶ୍ନୋତ୍ତର ମଧ୍ୟ ଘୋଷି ଦେଉଛୁ, ମନେ ରଖୁଛୁ, ବହୁତ ଭଲ କଥା। କିନ୍ତୁ ଯେତେବେଳେ ପରୀକ୍ଷା ସମୟ ଆସୁଛି, ପରୀକ୍ଷା ଖାତାରେ ଆମେ ଯେତେବେଳେ ଲେଖୁଛୁ, ସେ ସମୟରେ ଆମେ ଠିକ୍ ଭାବରେ ତାକୁ ଉପସ୍ଥାପନ କରିପାରୁ ନାହୁଁ, ଯଦ୍ୱାରା ଆମର ନମ୍ବର କମିଯାଉଛି। ତେଣୁ ଉତ୍ତରକୁ ଲେଖିବା ପାଇଁ ଗୋଟେ କୌଶଳ ଦରକାର। ତାକୁ ଠିକ୍ ଭାବରେ କ୍ରମ ଅନୁସାରେ କ୍ରମାନ୍ୱୟରେ ସଜାଇକି ଉପଯୁକ୍ତ ଶବ୍ଦ ସଂଯୋଜନା କରି ଆମେ ଯଦି ଲେଖିବା, ଲେଖାରେ କିଛି ଯଦି ଆମେ ନୂତନତ୍ୱ ପ୍ରୟୋଗ କରିଥିବା, ସ୍ୱତନ୍ତ୍ରତା ଯଦି ରହିଥିବ, ତାହେଲେ ନିଶ୍ଚିତ ରୂପେ ଅଧିକ ସେଥିରେ ନମ୍ବର ଆସେ। ଯେତେବେଳେ ଆମେ ଏମିତି ଲେଖା ଲେଖିଥିବା ଯାହାକି ଥିବ ଉନ୍ନତ ମାନର, ଉଚ୍ଚ କୋଟିର, ଭାବଗର୍ଭକ, ମନ ଛୁଆଁ ହୋଇପାରିଥିବ, ସେହି ପ୍ରକାର ଚେଷ୍ଟା ରହିବା ବାଞ୍ଛନୀୟ। ଖାତାରେ ଏଭଳି ଭାବରେ ଲେଖା ହେଇଥିବ, ଯେତେବେଳେ ଶିକ୍ଷକ ଜଣକ ଦେଖୁଥିବେ, ଆମର ଖାତା ସଂଶୋଧନ କରୁଥିବେ, ମୂଲ୍ୟାଙ୍କନ କରୁଥିବେ, ସେହି ସମୟରେ ସେ ମଧ୍ୟ ତାହାକୁ ଦେଖିକି ଆଶ୍ଚର୍ଯ୍ୟାନ୍ୱିତ ହେବେ, ସେ ବି ପ୍ରଶଂସାରେ ସ୍ୱତମୁଖ ହେବେ, ଖୁସିରେ ଗଦଗଦ ହୋଇଯିବେ ଏବଂ ସେ ଆମକୁ ଅଧିକ ନମ୍ବର ଦେବାକୁ ବାଧ୍ୟ ହେବେ। ସେହି ପ୍ରକାର ଏକ ଶକ୍ତିଶାଳୀ ଲେଖା, ସେହିଭଳି ଏକ ମଜବୁତ ଲେଖା ଲେଖିବାକୁ ଆମକୁ ପଡ଼ିବ। କ୍ଷୁଦ୍ର ଉତ୍ତରମୂଳକ ଲେଖିବାର କୌଶଳ ଅଛି, ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର ଉତ୍ତର ମଧ୍ୟ ଲେଖିବାର କୌଶଳ ଅଛି। ତାହା ଆମେ ପରବର୍ତ୍ତୀ ସମୟରେ ଦେଖିବା। କିନ୍ତୁ ଆଜି ଆମେ ସରଳାର୍ଥ କିଭଳି ଭାବରେ ଲେଖିବା, କିଭଳି ଭାବରେ ଶବ୍ଦ ସଂଯୋଜନା କରିବା, ସେ ବିଷୟରେ ଆମେ ଆଜି ଜାଣିବା। ଆମେ ଜାଣିଛୁ ଯେ ଫୁଲଗୁଡ଼ିକ ଯଦି ଏଣେ ତେଣେ ପଡ଼ିଥାଏ ଭଲ ଲାଗେ ନାହିଁ, କିନ୍ତୁ ଯେତେବେଳେ ତାହାକୁ ଆମେ ଗୋଟେଇ ଆଣୁ ଏବଂ ମାଳଟିଏ କରିଦେଉ, ତାହାର ସୌନ୍ଦର୍ଯ୍ୟ ଦ୍ୱିଗୁଣିତ ହୋଇଯାଏ। ଠିକ୍ ସେହିଭଳି ଭାବରେ ଏହି ଯେଉଁ ଶବ୍ଦ ସଂଯୋଜନା ଅଛି, ସରଳାର୍ଥ ଲେଖିବାର ଯେଉଁ କୌଶଳ ଅଛି, ତାହାକୁ ଯଦି ଆମେ ଆପଣେଇ ନେବା, ନିଶ୍ଚିତ ରୂପେ ଆମେ ସଫଳ ହେବା, ଅଧିକ ନମ୍ବର ପାଇବା। ତେଣୁ ଯାହା ଆଲୋଚନା ହେଉଛି ତାହାକୁ ଧ୍ୟାନପୂର୍ବକ ଶୁଣିବା। ପ୍ରଥମ କଥା ହେଲା ଯେ କବିତା ଯେତେବେଳେ ଆମେ କବିତାର କି ପ୍ରବନ୍ଧର ଯେତେବେଳେ ଆମେ ସରଳାର୍ଥ ଲେଖୁଛୁ, ପ୍ରଥମ କାମ ହେଲା ପ୍ରଥମ ଅନୁଚ୍ଛେଦରେ ପ୍ରଥମେ ଆମେ ଚିହ୍ନିବା, ଦେଖିବା ଯେ କବିତାର ଶିରୋନାମା ବା ଯାର ଯେଉଁ ଶୀର୍ଷକ ଅଛି ତାହାକୁ ନିଶ୍ଚିତ ରୂପେ ଲେଖିବା। ଦ୍ୱିତୀୟରେ କବି, ଲେଖକ କିଏ ଅଛନ୍ତି ତାଙ୍କର ନାମ ଲେଖିବା। ଆଉ ତୃତୀୟରେ ଆମେ କେଉଁ ପ୍ରସଙ୍ଗରେ ଉପସ୍ଥାପନ କରାଯାଇଛି ସେହି ବିଷୟରେ ନିଶ୍ଚିତ ରୂପେ ଲେଖିବା। ଏଇଟା ପ୍ରଥମ ଅନୁଚ୍ଛେଦର କାମ ଅଛି। ତାପରେ ଆମେ ଭାବୁଥିବା ଏଇଟା ତ ଆମେ ଜାଣିଛୁ, କିନ୍ତୁ କିପରି ଲେଖିବା, କିପରି ଶବ୍ଦ ସଂଯୋଜନା କରିବା, କିପରି ଅଳଙ୍କାର ଦେବା, ସେ ବିଷୟରେ ଭଲ ଭାବରେ ମୁଁ ଟିକେ କହୁଛି। ସମସ୍ତେ ଟିକେ ମନକର୍ଣ୍ଣ ଦେଇକି ଶୁଣିବା ଏବଂ ସେହି ଅନୁସାରେ ଆମେ କାର୍ଯ୍ୟ କରିବା। ଯେତେବେଳେ ଆମେ ପ୍ରଥମ ଅନୁଚ୍ଛେଦ ଲେଖିବା, ସେହି ସମୟରେ ଆମେ ଲେଖୁଛୁ ଉକ୍ତ ଗଦ୍ୟାଂଶଟି କି ଉକ୍ତ ପଦ୍ୟାଂଶଟି ଆମେ ଲେଖୁଛୁ। ତେଣୁ ସେ ଯେଉଁ ଉକ୍ତ ଲେଖୁଛୁ, ସେହି ଜାଗାରେ ଆମେ ଚାହିଁଲେ ଏହି ଲେଖିପାରିବା, ଏହି ପଦ୍ୟାଂଶଟି କି ଏହି ଗଦ୍ୟାଂଶଟି, କିମ୍ବା ଆମେ ଲେଖିପାରିବା ସଂଶିତ ଗଦ୍ୟାଂଶଟି, ସଂଶିତ ପଦ୍ୟାଂଶଟି। ପୁଣି ଆମେ ଚାହିଁଲେ ଲେଖିପାରିବା ପ୍ରୋକ୍ତ ଗଦ୍ୟାଂଶଟି, ପ୍ରୋକ୍ତ ପଦ୍ୟାଂଶଟି। ପୁଣି ଆମେ ଲେଖିପାରିବା ଉଦ୍ଧୃତାଂଶଟି ଆମ ପଠିତ ସାହିତ୍ୟ ବହିର, ଏଭଳି ମଧ୍ୟ ଆମେ ସେଠି ଲେଖିପାରିବା। ତାପରେ ଯେଉଁ ଆମର ବହି ଅଛି, ବହିର ନାମ ତାପରେ ଆମେ ଲେଖିବା। ଉକ୍ତ ପଦ୍ୟାଂଶଟି ଆମ ପଠିତ, ତାର ବହିର ନାଁ ଲେଖିବା ସାହିତ୍ୟ ସିନ୍ଧୁ, ପୁସ୍ତକରୁ, ବହିରୁ, ଏକଥା ଆମେ ଲେଖିପାରିବା। ତାପରେ ଲେଖିବା ସମୟରେ ଆମେ ଧ୍ୟାନ ଦେବା, ଯେତେବେଳେ ଆମେ କବିଙ୍କ ନାମ ଲେଖୁଛୁ, ତ କବିଙ୍କର ପୂର୍ବରୁ ଆମେ ନିଶ୍ଚିତ ରୂପେ ବିଶେଷଣ କି ଅଳଙ୍କାର ବ୍ୟବହାର କଲେ ବେଶୀ ଭଲ ହେବ। ଧରନ୍ତୁ ଗଙ୍ଗାଧର ମେହେରଙ୍କ ବିଷୟରେ ଯେ ଲେଖୁଛୁ, ଏଠାରେ କବି ଗଙ୍ଗାଧର ମେହେର ସିଧାସଳଖ ଆମେ ନ ଲେଖିକି ତାର ପୂର୍ବରୁ ଯଦି ଆମେ ଲେଖିବା ଯେ ସ୍ୱନାମଧନ୍ୟ କବି ଗଙ୍ଗାଧର ମେହେର, ଖ୍ୟାତନାମା କବି ଗଙ୍ଗାଧର ମେହେର, ତେଜସ୍ୱୀ କବି ଗଙ୍ଗାଧର ମେହେର,
ଯଶସ୍ୱୀ କବି ଗଙ୍ଗାଧର ମେହେର, ପ୍ରତିଭାବାନ କବି ଗଙ୍ଗାଧର ମେହେର, ଲବ୍ଧ ପ୍ରତିଷ୍ଠ କବି ଗଙ୍ଗାଧର ମେହେର। ଏଇଭଳି ଯଦି ଆମେ ତାଙ୍କ ପୂର୍ବରୁ ନାମ ପୂର୍ବରୁ କିଛି ବିଶେଷଣ ଯୋଡ଼ିବା ତାହେଲେ ନିଶ୍ଚିତ ରୂପେ ସରଳାର୍ଥଟି ମଜବୁତ ହେବ, ଶକ୍ତିଶାଳୀ ହେବ ଏବଂ ଯିଏ ଆମର ଖାତା ଦେଖିବେ ସେ ମଧ୍ୟ ଖୁସି ହେବେ, ଅଧିକ ନମ୍ବର ମିଳିବ ମୁଁ ଆଶା କରୁଛି। ଏତିକି ଲେଖି ସାରିଲା ପରେ ଆମେ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସିନ୍ଧୁ ବହିର ତାପରେ କବିଙ୍କ ନାଁ ତା ପୂର୍ବରୁ କିଛି ଲେଖିଲେ ତାର କବିଙ୍କର ନାଁ ଲେଖିବା, ତାପରେ ତାଙ୍କ ଦ୍ୱାରା ରଚିତ, ତାପରେ ସିଧାସଳଖ ଆମେ କେଉଁ କବିତାରୁ ଆସିଛି ଆମେ ନ ଲେଖିକିରି ଆମେ କ'ଣ କରିବା ଯେ କେଉଁ କାବ୍ୟରୁ ଆସିଛି କି କେଉଁ ପୁସ୍ତକରୁ ଆସିଛି ଯଦି ଲେଖା ହେଇଛି ବହିରେ ଯଦି ଅଛି ତାହେଲେ ଆମେ ନିଶ୍ଚିତ ରୂପେ ସେହି ପୁସ୍ତକ ବା ସେହି କାବ୍ୟର ନାମ ଲେଖିବା। ଯେ ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସିନ୍ଧୁ ବହିର ତାପରେ ଲବ୍ଧ ପ୍ରତିଷ୍ଠ କବି ଗଙ୍ଗାଧର ମେହେରଙ୍କ ଦ୍ୱାରା ରଚିତ, ତାପରେ କେଉଁ ପୁସ୍ତକରୁ ଆସିଛି ଯଦି ଧରନ୍ତୁ ତପସ୍ୱିନୀ ହେଇଛି ତପସ୍ୱିନୀ କାବ୍ୟରୁ ସଂଗୃହୀତ ଆମେ ଲେଖିପାରିବା ତପସ୍ୱିନୀ କାବ୍ୟ, କିମ୍ବା ଯଦି ଆମେ ରାଧାନାଥ ରାୟଙ୍କ କବିତା ଦେଖିବା ଚିଲିକାରେ ସାୟନ୍ତନ ଦୃଶ୍ୟ କଥା ଯଦି ଚିନ୍ତା କରିବା ତାହେଲେ ଚିଲିକା ଖଣ୍ଡ କାବ୍ୟରୁ ତାହା ଆସିଛି, ସେଟା ବି ଲେଖିପାରିବା। ଯଦି ପ୍ରବନ୍ଧ ଲେଖୁଛୁ ଜନ୍ମଭୂମି ତାହେଲେ ପ୍ରବନ୍ଧ ମାନସ ପୁସ୍ତକରୁ ସଂଗୃହୀତ, ତ ପ୍ରବନ୍ଧ ମାନସ ବି ଆମେ ଲେଖିପାରିବା ପ୍ରବନ୍ଧ ମାନସ ପୁସ୍ତକରୁ। ଏଭଳି ଲେଖିଲେ ବହୁତ ଭଲ ହେବ। କାବ୍ୟର ନାମ ଲେଖିଲେ ତାପରେ ଆମେ କାବ୍ୟର ନାମ ଲେଖିବା, କେଉଁ କାବ୍ୟରୁ ଆସିଛି କି କେଉଁ ପୁସ୍ତକରୁ ଆସିଛି ଲେଖିବା। ଲେଖି ସାରିଲା ପରେ କାବ୍ୟର ତାର ପାଠ ନାଁ ଆମେ ଲେଖିବା ଯେ ମଙ୍ଗଳେ ଅଇଲା ଉଷା ଧରନ୍ତୁ, ତ ମଙ୍ଗଳେ ଅଇଲା ଉଷା, ତ ଏଇ ଜାଗାରେ ଲେଖିକିରି ପାଠ ନାଁ ଲେଖି ଉଦ୍ଧୃତ ଚିହ୍ନ ଦେବା। ତାପରେ ପାଠରୁ ଆନିତ କିମ୍ବା କବିତାରୁ ଆନିତ କିମ୍ବା ପଦ୍ୟରୁ ଆନିତ ଏଭଳି ଆମେ ଲେଖିପାରିବା। ତ ଏ ଜାଗାରେ ଯେଉଁ ଆମେ ଲେଖୁଛୁ ଆନିତ ଜାଗାରେ ଆମେ ଗୃହୀତ, ପୁଣି ସଂଗୃହୀତ, ଆସିଅଛି, ଉଦ୍ଧୃତ ଏ ପ୍ରକାର ଶବ୍ଦ ମଧ୍ୟ ଆମେ ଏ ଜାଗାରେ ପ୍ରୟୋଗ କରିପାରିବା। ତାପରେ ଏଠାରେ କବି କେଉଁ ପ୍ରସଙ୍ଗରେ ଉପସ୍ଥାପନ କରିଛନ୍ତି ଆମେ ଲେଖିବା। ତ ବେଳେବେଳେ ଏଠାରେ ଆମେ ଦେଖୁଛୁ ଛାତ୍ରଛାତ୍ରୀମାନେ କବି ଏଠାରେ ଅମୁକା ବିଷୟରେ ବର୍ଣ୍ଣନା କରିଛନ୍ତି, ତ ବର୍ଣ୍ଣନା ଶବ୍ଦ ଯେଉଁ ଲେଖା ହେଇଛି ତ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ନୁହେଁ, ବର୍ଣ୍ଣନା ଶବ୍ଦ କାହିଁକି ମୋତେ ଟିକେ ଅଡୁଆ ଲାଗୁଛି, ତେଣୁ ବର୍ଣ୍ଣନା ଶବ୍ଦ ନ ଲେଖିକି ଆମେ ଏଠାରେ କବି ଅମୁକ ପ୍ରସଙ୍ଗରେ ଉପସ୍ଥାପନ କରିଛନ୍ତି, ଅବତାରଣା କରିଛନ୍ତି, ଆଲୋକପାତ କରିଛନ୍ତି, ଏହିଭଳି ଶବ୍ଦ ଆମେ ଏଠାରେ ପ୍ରୟୋଗ କଲେ ମୁଁ ଭାବୁଛି ସରଳାର୍ଥଟି ହୃଷ୍ଟପୁଷ୍ଟ ହେବ, ବହୁତ ସୁନ୍ଦର ହେବ। ପ୍ରଥମ ଅନୁଚ୍ଛେଦ ପରେ ତାପରେ ଆମେ ଦ୍ୱିତୀୟ ଅନୁଚ୍ଛେଦ ଆରମ୍ଭ କରିବା। ଦ୍ୱିତୀୟ ଅନୁଚ୍ଛେଦରେ ଆମେ ଧ୍ୟାନ ଦେବା ଯେ ପ୍ରଥମେ ପୂର୍ବ ପ୍ରସଙ୍ଗ ତାହାକୁ ଲେଖିବା, ତା ସହିତ ସମ୍ପର୍କ ରଖିକି ଆମେ ତାପରେ ପ୍ରକୃତ ସରଳାର୍ଥ ଲେଖିବା, ଆଉ ଶେଷରେ ଆମେ ମନ୍ତବ୍ୟ ଦେବା। ମନ୍ତବ୍ୟଟା ନିଜସ୍ୱ, ସେ ପ୍ରସଙ୍ଗକୁ ଦେଖିକି ଆମେ କିଛି ବାର୍ତ୍ତା ଦେବା। ଏଠି ମୁଁ ଗୋଟେ ଉଦାହରଣ ଦେଉଛି ଯେ ଚିଲିକାରେ ସାୟନ୍ତନ ଦୃଶ୍ୟ ଯେଉଁ କବିତା ଅଛି ସେଟା ଗୋଟେ ସରଳାର୍ଥ ଅଛି, ତା ଉପରେ ମୁଁ ଟିକେ କହିଦେଉଛି ଯେ ସରଳାର୍ଥ ଅଛି କଳି ଉପଦ୍ରବେ ତେଜି ଲୋକାଳୟ ଶାନ୍ତି କିଏ ସ୍ଥଳେ ଭଜିଲେ ଆଶ୍ରୟ, ଗୋଟେ ସରଳାର୍ଥ ଅଛି। ତ ଯେଉଁ ସବୁ ସରଳାର୍ଥ ଲେଖିବା ସେ ସବୁରେ କେମିତି ଲେଖିବା ଟିକେ କହିଦେଉଛି। ପ୍ରଥମେ ଲେଖିବା ପ୍ରୋକ୍ତ ପଦ୍ୟର ଅଂଶ, ଏଇଟା ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ସିନ୍ଧୁ ବହିର ସୁନାମଧନ୍ୟ ରାଧାନାଥ ରାୟଙ୍କ ଦ୍ୱାରା ରଚିତ, ଜାଗାରେ ଆମେ ଲିଖିତ ବା ସୃଷ୍ଟ ଏସବୁ ଲେଖିପାରିବା। ତ
ତାର କେଉଁ କାବ୍ୟ ରହିଛି? ଚିଲିକା ଖଣ୍ଡ କାବ୍ୟ ଅନ୍ତର୍ଗତ। ତାପରେ ଲେଖିବା ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରୁ ସଂଗୃହୀତ। ଏଠାରେ କବି ଚିଲିକାର ଶାନ୍ତ ସରଳ କାନ୍ତ କୋମଳ ନିରୋଳା ପରିବେଶକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। এটা গলা প্রথম অনুচ্ছেদ। তো দ্বিতীয় অনুচ্ছেদে আমি পূর্ব প্রসঙ্গ দেবা লেখিবা যে বিলম্বিত সন্ধ্যারে চিলিকা ধারণ করেছি প্রশান্ত রূপ। বনগিরি দেশরে রাজুতি করেছি নীরবতা। নথিলা লোকমানଙ୍କର ଟିକେ ମଧ୍ୟ ଗହଳ ଚହଳ। ପାହାଡି କନ୍ୟାର ଝରଝର ଶବ୍ଦ ଶୁଭୁଥିବା ସହିତ ଝିଙ୍କାରୀର ଝିଁ ଝିଁ ଶବ୍ଦ ନିଶିଦିନର ପ୍ରଭାବକୁ ପ୍ରଚାର ପ୍ରସାର କରୁଥିଲା। ଲୋକାଳୟରେ ଶାନ୍ତି ଦେବୀ ଶାନ୍ତିରେ ବିଶ୍ରାମ ନେଇଥିଲେ। ଶୈତାନ କଳି ସେଠି କରିଛି ଉପଦ୍ରବ, ଯଦ୍ୱାରା ସେହି ଲୋକାଳୟ ସେହି ଗ୍ରାମାଞ୍ଚଳରେ ସୃଷ୍ଟି ହୋଇଛି ବିଶୃଙ୍ଖଳା ଏବଂ ଶାନ୍ତିଦେବୀଙ୍କର ନିଦ୍ରାରେ ସୃଷ୍ଟି ହୋଇଛି ବ୍ୟାଘାତ। ତାଙ୍କ ନିଦ୍ରା ଭାଙ୍ଗି ଯାଇଛି। ତେଣୁ ଶାନ୍ତିଦେବୀ ସେହି ବିଶୃଙ୍ଖଳିତ ପରିବେଶକୁ ପରିତ୍ୟାଗ କରିଛନ୍ତି ଏବଂ ଚିଲିକାର ସେହି ଶାନ୍ତ ସରଳ ସେହି ନିରୋଳା ସେ ବିଜନ ସ୍ଥାନକୁ ନିଜର ଆଶ୍ରୟସ୍ଥଳୀ ଭାବରେ ବାଛି ନେଇ ଅଛନ୍ତି। ଶେଷରେ ମନ୍ତବ୍ୟ ଦେବା ଯେ ବାସ୍ତବିକ ଚିଲିକାର ଶାନ୍ତ ପରିବେଶ ଯେତିକି ମନଲୋଭା ସେତିକି ହୃଦୟସ୍ପର୍ଶୀ। ତ ଆମେ ଏହିଭଳି ଭାବରେ ଗୋଟେ ଯେଉଁ ସରଳାର୍ଥ ରହିଛି ପଦ୍ୟର ଗଦ୍ୟର ଯେଉଁ ସରଳାର୍ଥ ଗୁଡ଼ିକ ରହିଛି ଆମେ ଏଭଳି ଭାବରେ ଆମେ ତାକୁ ଯଦି ଲେଖିବା ତାହେଲେ ନିଶ୍ଚିତ ରୂପେ ଭଲ ନମ୍ବର ପାଇବା। ପରବର୍ତ୍ତୀ ସମୟରେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଗୁଡ଼ିକ ଯେଉଁ ରହିଛି ତାହାକୁ ମଧ୍ୟ କେମିତି ସହଜରେ ଆମେ ମନେ ରଖିପାରିବା, ଠିକ୍ ଢଙ୍ଗରେ ଉପସ୍ଥାପନ କରି ଲେଖିପାରିବା, କେମିତି ଶବ୍ଦ ସଂଯୋଜନା କରିବା ତା ଉପରେ ମୁଁ ଆଲୋଚନା କରିବି ପରବର୍ତ୍ତୀ କାଳାଂଶରେ। ନିଶ୍ଚିତ ରୂପେ ଆଶା କରୁଛି ଲାଇକ୍ କରିବେ ଆଉ এই ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏହି ଆଶା ଏହି ବିଶ୍ୱାସ ରଖୁଛି। ସମସ୍ତଙ୍କୁ ଧନ୍ୟବାଦ।